नमस्कार मो शुभश्री तबे आज मोर टपिक हो প্রকৃত জ্ঞান আমি পাই পারিবা। মান নিজের অজ্ঞনতা এবং ভুল বুঝামা পাই মনে রাগ হিংসা ক্রোধ এসব কু জায়গাদে শেষের প্রতোধ পায়ণ হয়ে পড়ে তেমনি প্রকৃত জ্ঞান সে পাই পাইপার তু সেই বিষয় আজ আপন মানুষ একটা ছোটিয়ে কাহণী কেবি যা বুধদেব এবং জন ব্যক্তিঙ্ের ঘটনা অটে জন ব্যক্তি নিজের পারিবারিক অশান্তি দূর পাই। বুধঙ্ নিকটক যাই এবং তা বহু সারা প্রশ্ন পচারপ মনার পাঞ্চিলে কিন্তু সেতবে বুধদেব তাসে গোটি নীরব রহায়ে শপথ করাই নে মাছ পরে তুমি মো পাখু নিশ্চিত ভাবে আসবা ও তোমার সব প্রশ্নর উত্তর দেবী ঠিক সেইপর ভাবে মাসটিয়ে বিতিগলা জণক বুধদেব নিকটরে যাই পঁচিলে এবং তা সেই সব প্রশ্ন পচারা যেতবাদ বুদ্ধদেব কহিল ব্যক্তি জনক হডবর্ড্রে পড়িগলে সে এবে চিন্তা করি পু ପ୍ରକୃତରେ ସେତେବେଳେ ସେ କ'ଣ ସବୁ ପ୍ରଶ୍ନ ପଚାରିବାକୁ ଚାହୁଁଥିଲେ ଏବଂ ତାଙ୍କ ପାଖରେ କୌଣସି ବି ପ୍ରଶ୍ନ ନଥିଲା ସମୟ ସହିତ ତାଙ୍କ ସବୁ ପ୍ରଶ୍ନର ଉତ୍ତର ସେ ଧୀରେ ଧୀରେ ପାଇସାରିଥିଲେ ସେତିକିବେଳେ ବୁଧଦେବ ଗୋଟିଏ କଥା କହିଥିଲେ ମଣିଷ ମନରେ ଯେତେବେଳେ ଅନେକ ଗୁଡ଼ିଏ ପ୍ରଶ୍ନ ଥାଏ ଅନେକ ଗୁଡ଼ିଏ ସମସ୍ୟା ଥାଏ ତେଣୁ ଏସବୁ ସମାଧାନ କରିବା ପାଇଁ ସେ ଅନେକ ପ୍ରକାର ବିକୃତ କାର୍ଯ୍ୟ କରିଥାଏ ଯେତେବେଳେ ତୁମେ ତାକୁ ସମ୍ଭାଳିବା ବା ବୁଝେଇବା ପାଇଁ ଚେଷ୍ଟା କରିବ ସେତେବେଳେ ସେ ସମ୍ଭାଳି ନଥାଏ ବା ବୁଝିପାରିନଥାଏ ଯେତେବେଳେ ପର୍ଯ୍ୟନ୍ତ ମନ ଶାନ୍ତ ନ ହୋଇଛି ସିଏ ଆପଣଙ୍କର କୌଣସି ଉତ୍ତର ଗ୍ରହଣ କରିବାକୁ ସକ୍ଷମ ହୋଇନଥାନ୍ତି ତେଣୁ ଯେତେବେଳେ ମଣିଷଟିଏ ମୌନ ରହିଯାଏ ସେତେବେଳେ ସେ ଏପରି ଏକ ଅବସ୍ଥାକୁ ଚାଲିଯାଏ ଯେଉଁଠାରେ ସେ ଭାବିବା ପାଇଁ ଏବଂ ଶାନ୍ତ ରହିବା ପାଇଁ କିଛି ସମୟ ନେଇଥାନ୍ତି ଏବଂ ସେହି ସମୟ ମଧ୍ୟରେ ସେ ଧୀରେ ଧୀରେ ସେ ସମସ୍ତ ପ୍ରଶ୍ନ ଏବଂ ତାହାର ଉତ୍ତର ଏବଂ ତା'ର ସମାଧାନ ତା ମନ ମଧ୍ୟରେ ସମାଧାନ ହୋଇସାରିଥାଏ ତେଣୁ ଏହା ହିଁ ଥିଲା ବୁଧଦେବଙ୍କର କହିବାର ମର୍ମ ଯେତେବେଳେ ମଣିଷ ମନରେ ଅଧିକ ଜିଜ୍ଞାସା ରହିଥାଏ ସେତେବେଳେ ସେ ଅର୍ଥ ଗ୍ରହଣ କରିବା ଏବଂ ତାକୁ ବୁଝିବାର ସମର୍ଥତା ପାଖରେ ନଥାଏ ତେଣୁ ସେ ବାରମ୍ବାର ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଥାଏ କିନ୍ତୁ ଆପଣଙ୍କର ଉତ୍ତର ଗ୍ରହଣ କରିପାରିନଥାଏ ଯଦି ଆପଣ ପ୍ରକୃତ ଜ୍ଞାନ ପାଇବାକୁ ଚାହୁଁଛନ୍ତି ତେଣୁ ନମ୍ର ଭାବରେ ଏବଂ ଶାନ୍ତ ଚିତ୍ତରେ ନିଜକୁ ପ୍ରସ୍ତୁତ କରନ୍ତୁ ତାପରେ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଆପଣଙ୍କ ହାତ ମୁଠାରେ ହିଁ ଥିବ ଆଶା କରିବି ଆପଣମାନେ ମୋ କହିବାର ଉଦ୍ଦେଶ୍ୟକୁ ଭଲ ଭାବରେ ବୁଝି ସାରିଥିବେ ତେବେ ମୋତେ ବିଦାୟ ଦିଅନ୍ତୁ देखा आगामी एक अध्याय नमस्कार